ଆମେ ଗୋଟେ ଚିନ୍ତା କଲୁ ନୂଆ ପ୍ରକାର ଆଜି ପୋଷ୍ଟର୍ଟା ରିଲିଜ୍ କରିବୁ, ଏ ପୋଷ୍ଟର୍ଟା ଅଲ୍ ଓଭର୍ ଓଡ଼ିଶା ଡିଷ୍ଟ୍ରିବ୍ୟୁଟ୍ ହେବ, ଆଉ ଫିଲ୍ମ ରିଲିଜ୍ ବି ସେ 3 ତାରିଖ ଦିନ ଗୋଟେ ନୂଆ ଷ୍ଟାଇଲ୍ରେ କରିବା ପାଇଁ ଚେଷ୍ଟା କରୁଛୁ, ସବୁବେଳେ କିଛି ନୂଆ କରିବା ପାଇଁ ଚେଷ୍ଟା କରୁ, ଫିଲ୍ମରେ ବି ସେମିତି ଆମେ ଚେଷ୍ଟା କରୁଛୁ, ବହୁତ ଜିନିଷ ତା ଦେହରେ ନୂଆ ରଖିଛୁ, ସବୁବେଳେ ଲୋକ ନୂତନତ୍ୱକୁ ସବୁବେଳେ ଲୋକମାନେ ଭଲ ପାଆନ୍ତି, ସେ ନୂତନତ୍ୱକୁ ଆମେ ଚେଷ୍ଟା କରୁଛୁ କେମିତି ଲୋକଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ। ଏଇ ତ ବଜରଙ୍ଗୀ ଗୋଟେ ଆକ୍ସନ୍ ମୁଭି ପିକ୍ଚର୍, ତା ସହିତ ରୋମାନ୍ସ କମେଡ଼ି କେମିତି ଆଟାଚ୍ ହେଇପାରିବେ ଆକ୍ସନ୍ ସହିତ, ସେଇଟା ହିଁ ଆଧାରରେ ଏ ଫିଲ୍ମର କ୍ୱାଲିଟି। ସେଇ ଜିନିଷକୁ ଆମେ ଭରପୁର ଚେଷ୍ଟା କରୁଛୁ କେମିତି କରିପାରିବି, ମୁଁ ଚେଷ୍ଟା କରୁଛି, ଯେହେତୁ ସାର୍ଥକ ଟିଭି ଆଣ୍ଡ ମୁନ୍ ମୁଭିଜ୍ର ମୋ ଉପରେ ଏଇ ଦାୟିତ୍ୱ ଦେଇଥିଲେ, ମୁଁ ତାକୁ ମୋର 100% ଦେଇଛି ବୋଲି ମୁଁ ଭାବୁଛି, ଆଉ ଯାହା ରିଲିଜ୍ ପରେ ଦର୍ଶକମାନେ କହିବେ ସେ ଫିଲ୍ମ କେମିତି ହେଇଛି। ଲଞ୍ଚ ଗୋଟେ ବହୁତ ଇନୋଭେଟିଭ୍ ୱେରେ ହେଉଛି, ତ ଆଇ ଥିଙ୍କ ମୋତେ ବହୁତ ବଢ଼ିଆ ଲାଗିଲା, ଗୋଟେ ନୂଆ ଟ୍ରେଣ୍ଡ ସେଟ୍ ହେଲା କ୍ୟାଫେରେ, ପୋଷ୍ଟର ଲଞ୍ଚ ଇଜ୍ ଭେରି ଭେରି ଟ୍ରେଣ୍ଡି, ଆଣ୍ଡ ଏଇ ଫିଲ୍ମର ଷ୍ଟାର୍ଟିଂରୁ ସବୁ ଜିନିଷ ହିଁ ବହୁତ ହଟକେ ହଟକେ ହେଇଆସିଛି, ଗୀତ ତ ଅଲରେଡ଼ି ସୁପର ସୁପର ଫେମସ୍, ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ବ୍ଲେସିଂସ ଦେଇଛନ୍ତି, ସେଥିପାଇଁ ଥ୍ୟାଙ୍କ ୟୁ ସୋ ମଚ୍। ତ ପୋଷ୍ଟର ରିଲିଜ୍ ବି ଗୋଟେ ଟ୍ରେଣ୍ଡ ସେଟିଂ ୱେରେ ହେଇଛି, ଆଣ୍ଡ ଶୋର ପ୍ରିମିୟର ବି ବହୁତ ହଟକେ ୱେରେ ହେବାକୁ ଯାଉଛି, ତ ଆଇ ଥିଙ୍କ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମକୁ ନେଇକି, ଆଣ୍ଡ ବହୁତ ହୋପ୍ଫୁଲ୍ ବି ଅଛି, ବିକଜ୍ ମୋ କ୍ୟାରେକ୍ଟର ଏଇ ଫିଲ୍ମରେ ଗୋଟେ ଏତେ ବଢ଼ିଆ ସ୍କୋପ୍ ମୋତେ ମିଳିଛି ଟୁ ଡୁ ସମଥିଙ୍ଗ ଡିଫରେଣ୍ଟ, କାହିଁକିନା ଗୋଟେ ଯେଉଁ ହିରୋଇନ୍ର ଷ୍ଟିରିଓଟାଇପ୍ ଥାଏ କି ଅଡ଼ିଏନ୍ସ ଭାବନ୍ତି କି ହଁ ଆସିବ ଲାଜ କରିବ ତା'ପରେ ହିରୋ ତାକୁ ପଟେଇଦେବ ଆଣ୍ଡ ଅଲ୍, ସେଇଠୁ ବହୁତ ଅଲଗା ଏଇ ଫିଲ୍ମରେ ମୋର କ୍ୟାରେକ୍ଟର୍ସ ମାନେ କ୍ୟାରେକ୍ଟର୍ ହେଲା ବା ସିଚୁଏସନ୍ସ ଯେଉଁଟା ହେଲା ବା ହିରୋ ସହିତ ଯାହା ବି କେମିଷ୍ଟ୍ରି ରହିଛି ଦ୍ୟାଟ୍ ଇଜ୍ ଭେରି ଡିଫରେଣ୍ଟ ଆଣ୍ଡ ୱିଚ୍ ୱାଜ୍ ଲିଟିଲ୍ ଡିଫିକଲ୍ଟ ଫର୍ ମି ଅଲ୍ସୋ ଇନିସିଆଲି, କିନ୍ତୁ ଧୀରେ ଧୀରେ ଆଇ ରିଏଲି ଷ୍ଟାର୍ଟେଡ୍ ଏନ୍ଜୟିଙ୍ଗ ଇଟ୍। ପୋଲିସ ଅଫିସର ସମସ୍ତଙ୍କୁ ବାଡ଼େଇବା ପାଇଁ ଆରେଷ୍ଟ କରିବା ପାଇଁ ବହୁତ ମଜା ଲାଗିଲା, ଆଣ୍ଡ ଯଦି ଆପଣମାନେ ସିନେମା ଦେଖିବା ନ ଆସୁଛନ୍ତି ତ ଆପଣଙ୍କ ଘରକୁ ଯାଇକି ବି ମୁଁ ଆପଣଙ୍କୁ ଆରେଷ୍ଟ କରିଦେଇପାରେ, ସୋ ପ୍ଲିଜ୍ କମ୍ ଆଣ୍ଡ ୱାଚ୍ ଦ ଫିଲ୍ମ, ୟୁ ୱିଲ୍ ଲଭ୍ ଇଟ୍। ବହୁତ ଏକ୍ସାଇଟେଡ଼ ଅଛି, ଯେମିତିକି ଆଗରୁ ବି କହିସାରିଛି, ଗୀତଗୁଡ଼ା ମୋତେ ପର୍ସନାଲି ବହୁତ ସୁନ୍ଦର ଲାଗିଛି, ଆଉ ଯେତେ ମନ ସହିତ ଯେତେ ୱିଲ୍ ପାୱାର ସହିତ ମୁଭିଟା ବନା ହେଇଛି, ଯେତେ ପଜିଟିଭିଟି ସହିତ ମୁଭିଟା ବନା ହେଇଛି, ସମସ୍ତେ ମିଶିକି ବନେଇଛନ୍ତି, ସେଇଟା ପାଇଁ ମୋର ବହୁତ ଆଶା ଅଛି। ଆଉ ମୁଭିଟା ପର୍ସନାଲି ଯଦି ଦେଖିବାକୁ ଯାଆନ୍ତି ତାହେଲେ ଆପଣ ଏନ୍ଜୟ କରିବେ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ, କୌଣସି ବି ମୋମେଣ୍ଟରେ ଆପଣଙ୍କୁ ଲାଗିବ ଯେ ୟା ପରେ କ'ଣ ହେବ, ଛାଡ଼ିକି ଯିବାକୁ ଇଚ୍ଛା ହେବନି ମୁଭିଟାକୁ, ପୁରା ମୁଭିଟାକୁ ଫୁଲ୍ ଫର୍ମ ଭାବରେ ଏନ୍ଜୟ କରିକି ଆସିବେ। ଫାର୍ଷ୍ଟ ଟାଇମ୍ କାମ କରିଛି କିନ୍ତୁ ସେମିତି ଲାଗିଲାନି, କାହିଁକିନା ସଚିତ ଦାଦା ବିନି ଦାଦା ମାନେ ଏତେ ବଡ଼ ହେବେ, ଏତେ ସିନିୟର ହେବେ ମୋଠୁ, କିନ୍ତୁ ବହୁତ ମାନେ ପୁରା ସାଙ୍ଗଙ୍କ ଭଳିଆ ହିଁ ମିଶିଗଲେ ଆମେ ଇଚ୍ ଆଣ୍ଡ ଏଭ୍ରି ସିନ୍, ଆମ ଆସିଷ୍ଟାଣ୍ଟ ଡିରେକ୍ଟର ସଚିତ ଦାଦା ବିନି ଦାଦା ସମସ୍ତେ ଆମେ ବସିକି ଡିସ୍କସ୍ କରୁ କେଉଁଟା ବେଟର୍ ହେଇପାରିବ। ତା'ପରେ ପବ୍ଲିସିଟି ପାଇଁ ଏତେ ନୂଆ ନୂଆ ଆଇଡ଼ିଆସ୍ ତାଙ୍କ ତରଫରୁ ସବୁ ଆସିଛି, ସଚିତ ଦାଦା ମାନେ ମାନେ ଏତେ କ୍ରିଏଟିଭଲି ସବୁକିଛି ହ୍ୟାଣ୍ଡେଲ୍ ହେଉଛି, ତ ସେଇଟା ଖୁସି ଲାଗୁଛି ଦେଖିକି। ଆଜ୍ ଏ ଟିମ୍, ଆଜ୍ ଏ ବଜରଙ୍ଗୀ ଟିମ୍, ୱେ ଆର୍ ୱାର୍କିଂ ଆଉଟ୍ ଟୁ ମେକ୍ ୟୁ ଫିଲ୍ ଗୁଡ଼। ପ୍ରେମାଦାଦା ଯେତେବେଳେ ମାନେ ବନା ଚାଲିଥିଲେ, ଯେତେବେଳେ ମ୍ୟୁଜିକ୍ ମୁଁ ଯେତେବେଳେ ଇନିସିଆଲି ଯେତେବେଳେ ପୁରା ରେକର୍ଡ଼େଡ଼୍ ହେଇନଥିଲା ସେତେବେଳେ ଯେତେବେଳେ ଶୁଣିଥିଲି ସେତେବେଳକୁ ହିଁ ମୋତେ ଗୋଟେ ସ୍ପାର୍କ ଲାଗିଥିଲା ଯେ ହଳଦୀଗିନାଟା ଭଲ ଚାଲିବ, ସ୍ପେଶିଆଲି ପୂଜା ମାର୍କେଟ୍ରେ ଭଲ ଚାଲିବ, ଆଣ୍ଡ ଏବେ ତ ସେ ପୂଜା ମାର୍କେଟ୍ର ଇଏ ଚାଲିଛି, ବାଲିଯାତ୍ରା ବି ଆସୁଛି, ଆଉ ଆପଣମାନେ ଏନ୍ଜୟ କରିବେ, ସେଇ 3ଟାକୁ ଗୀତ ଏନ୍ଜୟ କରିବେ। ଆମେ ଆଗରୁ ହିଁ ମାନେ ଆକ୍ଚୁଆଲି ଚିହ୍ନା ପରିଚୟ ବହୁତ ଭଲ ଭାବରେ ଛୁଆବେଳୁ, ଯେହେତୁ ପୁଷ୍ପା ଆଣ୍ଟି ଅଛନ୍ତି ବାବା ଏପଟେ, ତ ବହୁତ ଭଲସେ ଚିହ୍ନା ପରିଚୟ ଆମେ ସାଙ୍ଗ ଥିଲୁ, ତ ବେଶୀ କିଛି ଡିଫରେନ୍ସ ଫିଲ୍ ହେଲାନି, ଇଟ୍ ୱାଜ୍ ଜଷ୍ଟ ଲାଇକ୍ ୱାର୍କିଂ ୱିତ୍ ଅ ଫ୍ରେଣ୍ଡ ଆଣ୍ଡ ଇଟ୍ ୱାଜ୍ ଗୁଡ୍। ନିଶ୍ଚିତ ଆମେ ଖାଲି ନୂଆ ଉପରେ ପୋଷ୍ଟର ରିଲିଜ୍ ନୁହେଁ, ନୂଆ ଉପରେ ଫିଲ୍ମ ବି ରିଲିଜ୍ କରୁଛୁ, ସେଥିପାଇଁ ଓଡ଼ିଶା ଦର୍ଶକ ଆମକୁ ଦେଖିବା ପାଇଁ ଉତ୍ସାହର ସହିତ ଅଛନ୍ତି, କାରଣ ଫିଲ୍ମର କାହାଣୀ ଯେମିତି ନୂଆ, ଫିଲ୍ମରେ ନୂତନ ପ୍ରକାର ଗୀତ ବି ଦେଇଛୁ,
ନୂତନ ପ୍ରକାର ପୋଷ୍ଟର ବି ଉନ୍ମୋଚନ କରୁଛୁ, ଆଉ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଓଡ଼ିଶାର ଦର୍ଶକ ନିଶ୍ଚିତ ଏହାକୁ ଗ୍ରହଣ କରିବେ। କାହାଣୀ ଯେଉଁଟାକି ଓଡ଼ିଶା ପାଣି ପବନ ମାଟିକୁ ନେଇକି କାହାଣୀ ତିଆରି ହୋଇଛି, ଆଉ ନିଶ୍ଚିତ ଭାବରେ ଓଡ଼ିଶାର ସବୁ ଦର୍ଶକ ଏହାକୁ ଗ୍ରହଣ କରିବେ, କାରଣ ପରିବାରର ବାପା ମାଆ ଭାଇ ଭଉଣୀ ପୁଅ ଝିଅ ଏକାଠି ବସିକି ଆମ ସିନେମାଟି ଦେଖିପାରିବେ। ବର୍ତ୍ତମାନ ସୁଦ୍ଧା ଫିଲ୍ମରେ 75ଟି ହଲ୍ରେ ରିଲିଜ୍ ହେଉଛି, ଓଡ଼ିଶାର ସବୁ ଭଲ ଜାଗାରେ ଆମର ଫିଲ୍ମ ରିଲିଜ୍ କରାଯାଉଛି।